ବିଜୁ ପଟ୍ଟନାୟକ ପଲ୍ଲୀରୁ ଦିଲ୍ଲୀ ଯାଏ ସବୁରି ମୁହଁରେ ଗୋଟିଏ ନାଁର ପ୍ରଶଂସା, ପ୍ରତି ଓଡ଼ିଆର ଗର୍ବ, ଓଡ଼ିଶାର ଅଦ୍ୱିତୀୟ ଜନନାୟକ। କୋଟି ଓଡ଼ିଆଙ୍କ ପାଇଁ କେବଳ ଏହି ନାଁ ହିଁ ଯଥେଷ୍ଟ। କେତେବେଳେ ସେ ଝଡ଼ର ଇଗଲ ତ କେତେବେଳେ ସେ ପ୍ରବାଦ ପୁରୁଷ, ପୁଣି କେତେବେଳେ ସେ ସାଧାରଣ ଜନତାଙ୍କ ଅତ୍ୟନ୍ତ ପ୍ରିୟ ବିଜୁ ବାବୁ। ନିର୍ଭୀକତା ଆଉ ସାହସିକତାର ଜ୍ୱଳନ୍ତ ଉଦାହରଣ ଥିଲେ ବିଜୁ ବାବୁ, ଯାହାଙ୍କ ଆହ୍ୱାନ ଥିଲା ପ୍ରତି ଓଡ଼ିଆଙ୍କ ପାଇଁ ବେଦରକାର। ଜଣେ ପ୍ରଭାବଶାଳୀ ରାଜନେତା, ଜଣେ ବୈମାନିକ, ଜଣେ ସ୍ୱାଧୀନତା ସଂଗ୍ରାମୀ ଭାବେ ସେ ଓଡ଼ିଶା ତଥା ବିଶ୍ୱରେ ସୁପରିଚିତ। ତେବେ ଦେଖନ୍ତୁ ଏହି ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ସମ୍ପର୍କରେ ଆମର ଏହି ସ୍ପେଶାଲ ରିପୋର୍ଟ। ୧୯୧୬ ମସିହା ମାର୍ଚ୍ଚ 5 ତାରିଖରେ କଟକର ତୁଳସୀପୁରଠାରେ ଜନ୍ମଗ୍ରହଣ କରନ୍ତି ପ୍ରବାଦ ପୁରୁଷ ବିଜୁ ବାବୁ। କଟକ କଲେଜିଏଟ୍ ସ୍କୁଲରେ ପାଠପଢ଼ା ସରିବା ପରେ ରେଭେନ୍ସା କଲେଜରେ ଆଡମିସନ୍ ନିଅନ୍ତି ବିଜୁ ପଟ୍ଟନାୟକ। ରେଭେନ୍ସା କଲେଜରେ ଛାତ୍ର ଥିବାବେଳେ ବିଜୁ ପଟ୍ଟନାୟକ 1932 ମସିହାରେ ଏକ ଦୁଃସାହସିକ ଯାତ୍ରା କରିଥିଲେ। ସେତେବେଳେ ସେ ଭିଜିଟ୍ ଇଣ୍ଡିଆ ମିଶନରେ କଟକରୁ ପାକିସ୍ତାନର ପେଶୱାର ପର୍ଯ୍ୟନ୍ତ ସାଇକେଲରେ 4500 କିମି ଯାତ୍ରା କରିଥିଲେ। ତାଙ୍କ ସହ ଥିଲେ ତାଙ୍କର ଦୁଇ ବନ୍ଧୁ ଅମର ଏବଂ ଭ୍ରମରପର। ପାଠପଢ଼ା ସମୟରେ ତାଙ୍କୁ ପାଇଲଟ ହେବାର ସ୍ୱପ୍ନ ସୁଆଇ ଦେଇନଥିଲା। ସେତେବେଳେ ସେ ଦିଲ୍ଲୀର ଏରୋନେଟିକ୍ସ ଟ୍ରେନିଂ ଶିକ୍ଷାନୁଷ୍ଠାନରେ ବିମାନ ଉଡ଼ାଣ ଶିଖିବାକୁ ଯୋଗ ଦେଇଥିଲେ ଏବଂ ଏହାପରେ ଇଣ୍ଡିଆନ୍ ଏୟାରୱେଜ୍ରେ ପାଇଲଟ ଭାବେ ଯୋଗ ଦେଇଥିଲେ ପ୍ରବାଦ ପୁରୁଷ ବିଜୁ ବାବୁ। ଆଉ ଏକ ନିର୍ଭୀକତାର କାମ କରି ସେ ପାଇଲଟ ହେବାର ପ୍ରମାଣ ଦେଇଥିଲେ। ଯେତେବେଳେ ଡଚ୍ମାନଙ୍କ କବଳରେ ଇଣ୍ଡୋନେସିଆର ଉପରାଷ୍ଟ୍ରପତି ପୂର୍ବତନ ପ୍ରଧାନମନ୍ତ୍ରୀ ରହିଥିଲେ, ସେତେବେଳେ ସେ ନିଜେ ବିମାନ ଚଲାଇ ଇଣ୍ଡୋନେସିଆର ଏହି ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଉଦ୍ଧାର କରିଥିଲେ, ଯେଉଁଥିପାଇଁ ଇଣ୍ଡୋନେସିଆରେ ତାଙ୍କୁ ଭୂମିପୁତ୍ରର ସମ୍ମାନ ଦିଆଯାଇଥିଲା। ଏହାପରେ ମାତୃଭୂମିକୁ ବ୍ରିଟିଶ କବଳରୁ ରକ୍ଷା କରିବାକୁ ଆଗେଇ ଆସିଥିଲେ ବିଜୁ ବାବୁ। ବ୍ରିଟିଶମାନଙ୍କ ବିରୋଧରେ ଲଢ଼େଇ କରି ଅନେକ ଥର ସେ ଜେଲ୍ ଯାଇଥିଲେ। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଚାଲିଥିବା ଭାରତ ଛାଡ ଆନ୍ଦୋଳନରେ ଯେତେବେଳେ ବିଶିଷ୍ଟ ନେତାମାନେ ଗିରଫ ହୋଇଥିଲେ, ସେତେବେଳେ ସେ ଜୟପ୍ରକାଶ ନାରାୟଣ, ଅରୁଣା ଆସେ ପଲ୍ଲୀ ଭଳି ନେତାଙ୍କୁ ବିମାନ ଯୋଗେ ନେଇଆସି ସାହସିକତାର ପରିଚୟ ଦେଇଥିଲେ। ଏହାପରେ ଜବାହରଲାଲ ନେହେରୁଙ୍କ ସହ ତାଙ୍କର ବନ୍ଧୁତ୍ୱ ସ୍ଥାପନ ହୋଇଥିଲା। ନେହେରୁଙ୍କ ପରାମର୍ଶରେ ହିଁ ସେ ଇଣ୍ଡୋନେସିଆର ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ସାହସିକତାର ସହ ଉଦ୍ଧାର କରିଥିଲେ। ନେହେରୁ ତାଙ୍କୁ ସ୍ନେହରେ ଭାରତର ଦୁଃସାହସିକ ବ୍ୟକ୍ତି ବୋଲି କହୁଥିଲେ। ସେ କହୁଥିଲେ, ଓଡ଼ିଶାରେ ବିଜୁ ବାବୁଙ୍କ ଭଳି ସାହସୀ ଏବଂ ନିର୍ଭୀକ ବ୍ୟକ୍ତି ଅଛନ୍ତି, ତେଣୁ ଓଡ଼ିଶାକୁ କୌଣସି ଭୟ ନାହିଁ। 1952ରେ ଜଗନ୍ନାଥ ପ୍ରସାଦ ଆସନରୁ ପ୍ରଥମ ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ବିଜୁ ପଟ୍ଟନାୟକ। ଏହାପରେ 1961ରେ ସେ ରାଜ୍ୟ କଂଗ୍ରେସର ମଙ୍ଗ ଧରିଥିଲେ ଏବଂ 1961 ଜୁନ୍ 23ରୁ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱଭାର ଗ୍ରହଣ କରିଥିଲେ। ସେତେବେଳେ ତାଙ୍କୁ ମାତ୍ର 45 ବର୍ଷ ହୋଇଥିଲା। ହେଲେ କଂଗ୍ରେସ ପାର୍ଟିକୁ ସତେଜ କରିବା ପାଇଁ କାମରାଜ ଯୋଜନାରେ ସେ 1963ରେ ନିଜ ପଦବୀରୁ ଇସ୍ତଫା ଦେଇଥିଲେ। ବିଜୁ ବାବୁ 1974ରେ ଜେପି ମୁଭମେଣ୍ଟରେ ଯୋଗ ଦେଇଥିଲେ ଏବଂ ଜରୁରୀକାଳୀନ ପରିସ୍ଥିତି ବେଳେ ଜେଲ୍ ବି ଯାଇଥିଲେ। ଆଉ ମୁକୁଳିବା ପରେ ଲୋକସଭାର ପ୍ରାର୍ଥୀ ହିସାବରେ ସେ କେନ୍ଦ୍ରାପଡ଼ାରୁ ନିର୍ବାଚିତ ହୋଇଥିଲେ। ଲଗାତାର 2 ଥର ସାଂସଦ ହୋଇଥିଲେ ବିଜୁ ବାବୁ। ଏହାପରେ ପୁଣି 1995ରେ ସେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିଲେ। ମୁଖ୍ୟମନ୍ତ୍ରୀ ଭାବେ ରହିବା ଭିତରେ ସେ ଓଡ଼ିଶାର ଅନେକ ପ୍ରୋଜେକ୍ଟର ଦାୟିତ୍ୱ ନେଇଥିଲେ ଏବଂ ତାଙ୍କୁ ସଫଳ ମଧ୍ୟ କରିଥିଲେ। ସେଥିପାଇଁ ସେ ଥିଲେ ନୂତନ ଓଡ଼ିଶାର ବିନ୍ଧାଣି। ଓଡ଼ିଶାରେ ହୋଇଥିବା ଅନେକ ଶିଳ୍ପରେ ତାଙ୍କର ଅବଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପାରାଦ୍ୱୀପରେ ଏକ ବୃହତ ବନ୍ଦର ସ୍ଥାପନ କରିବାକୁ ସେ ହିଁ ପଦକ୍ଷେପ ନେଇଥିଲେ। ବିଜ୍ଞାନରେ ଜ୍ଞାନର ପ୍ରସାର ପାଇଁ ସେ କଳିଙ୍ଗ ଫାଉଣ୍ଡେସନ ପ୍ରତିଷ୍ଠା କରିଥିଲେ। ଏଥିସହ ବିଜ୍ଞାନରେ ଅଧିକ ଜ୍ଞାନ ଆହରଣ କରିବାକୁ ସେ କଳିଙ୍ଗ ପୁରସ୍କାର ନାମକ ଏକ ପୁରସ୍କାର ଦେବାକୁ ଘୋଷଣା କରିଥିଲେ, ଯାହା ପ୍ରତିବର୍ଷ ୟୁନେସ୍କୋ ତରଫରୁ ପ୍ରଦାନ କରାଯାଉଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ପ୍ରତିଷ୍ଠାତା ଥିଲେ ବିଜୁ ବାବୁ। ଏଥିସହ ଭୁବନେଶ୍ୱର ଏୟାରପୋର୍ଟ, ଭୁବନେଶ୍ୱର ସ୍ଥିତ ସୈନିକ ସ୍କୁଲ, ହାଲ ସୁନାବେଡ଼ା ପ୍ରୋଜେକ୍ଟ, ଭୁବନେଶ୍ୱରର କୃଷି ବିଜ୍ଞାନ କଲେଜ,
ପାରାଦୀପ ପୋର୍ଟ, କଳିଙ୍ଗ ଏୟାରଲାଇନ୍ସ ପ୍ରମୁଖ ପ୍ରୋଜେକ୍ଟ ତାଙ୍କର ଅବଦାନ ଥିଲା। ମୁଖ୍ୟମନ୍ତ୍ରୀ ଭାବେ ଦ୍ୱିତୀୟ ଥର ପାଇଁ ସେ 1995 ମସିହା ପର୍ଯ୍ୟନ୍ତ ରହିଥିଲେ। 1997 ଏପ୍ରିଲ 17ରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ବିଜୁ ପଟ୍ଟନାୟକ, ଯାହାଙ୍କ ମୃତ୍ୟୁରେ ନିରବି ଯାଇଥିଲା ଓଡ଼ିଶା ଆଉ ନିସ୍ତବ୍ଧ ହୋଇଯାଇଥିଲେ କୋଟି ଓଡ଼ିଆ। ବିଜୁଙ୍କ ପରେ ଓଡ଼ିଶାରେ ଅନେକ ନେତା, ଅନେକ ବିଶିଷ୍ଟ ଲୋକ ଆସିଛନ୍ତି, ଅନେକ ନାଁ ମଧ୍ୟ କରିଛନ୍ତି, ହେଲେ କେହି ବିଜୁ ପଟ୍ଟନାୟକ ହୋଇପାରିନାହାନ୍ତି, କାରଣ ସେ ଥିଲେ ଓଡ଼ିଶାର ଅଦ୍ୱିତୀୟ ଜନନାୟକ। ବର୍ତ୍ତମାନ ତାଙ୍କର ପ୍ରିୟ ଡାକୋଟା ବିମାନକୁ ନୂଆ ରୂପ ଦିଆଯାଇ ଭୁବନେଶ୍ୱର ବିମାନ ବନ୍ଦର ନିକଟରେ ପ୍ରଦର୍ଶନୀ ପାଇଁ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍କେଷ୍ଟ ରିପୋର୍ଟ। जदि आपण को आमर यह भिडियोटी भल लगा तेब चैनल को सब्सक्राइब करूँ, आउ हाँ बेल आइकन दबाइबा को जमा भी भूलिबेनी।